ଜଗଦଳପୁର ସହର ପାଖର ଏ ବସ୍ତି। ଏଠିକାର ବାସିନ୍ଦାମାନେ ସାଧାରଣତଃ ଖଟିଖିଆ ଶ୍ରମିକ ଶ୍ରେଣୀର। ଅନ୍ୟମାନଙ୍କ ସହିତ ଏଠି ରହୁଥିଲେ ହରିହର, ତା ସ୍ତ୍ରୀ ସୁହାସିନୀ ଏବଂ ଏକମାତ୍ର ଝିଅ ଗୀତା। ହରିହର ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ସୁହାସିନୀ ରାହାସ ବାବୁଙ୍କ ଘରେ କାମ କରେ। ଏମିତି ଦିନ କଟିଯାଉଥିବା ବେଳେ ହଠାତ୍ ହରିହରକୁ ଜ୍ୱର ହୁଏ। ଦେହ ଖରାପ ଯୋଗୁଁ ସେ ଆଉ କାମକୁ ଯାଇପାରେ ନା। ଅନେକ ଦିନ ଧରି ଦେହ ଭଲ ନ ହେବାରୁ ବସ୍ତିକୁ ଅଧିକାଂଶ ସମୟ ଆସୁଥିବା ସମାଜସେବୀ ରାମନାଥ ସାର୍ ବଡ଼ ଡାକ୍ତରଖାନା ଯାଇ ଦେହ ଦେଖାଇବାକୁ ହରିହରକୁ କୁହନ୍ତି। ଆର୍ଥିକ ଅଭାବ ଭିତରେ ଥିବା ସୁହାସିନୀକୁ ରାହାସବାବୁଙ୍କ ସ୍ତ୍ରୀ ବଡ଼ ଡାକ୍ତରଖାନା ଯିବା ଲାଗି ଟଙ୍କା ଦିଅନ୍ତି। ରାମନାଥ ସାର୍ଙ୍କ କହିବା ଅନୁସାରେ ହଳଦିଆ ଛକରୁ ବଡ଼ ଡାକ୍ତରଖାନା ଆଡ଼କୁ ଯାଉଥିବା ବସ୍ରେ ଉଠିବା ପରିବର୍ତ୍ତେ ହରିହର ଓ ସୁହାସିନୀ ଭୁଲରେ ଅନ୍ୟ ଏକ ବସ୍ରେ ଉଠିଯାଆନ୍ତି। ଅନେକ ବାଟ ଯିବା ପରେ ବସ୍ କଣ୍ଡକ୍ଟର ସେମାନଙ୍କୁ ବସ୍ରୁ ଓହ୍ଲାଇ ଦିଏ। ଠିକ୍ ବସ୍ ଧରି ବଡ଼ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଡାକ୍ତରଖାନା ବନ୍ଦ ହୋଇଯାଇଥାଏ। ବସ୍ରେ ଲାଗିଥିବା ବୋର୍ଡ଼ ପଢ଼ିନପାରି ଭୁଲ ବସ୍ରେ ଉଠିବା ଯୋଗୁଁ ସୁହାସିନୀକି ଦୋଷ ଦିଏ ହରିହର। ପୌଢ଼ ଶିକ୍ଷା କେନ୍ଦ୍ରକୁ ଅଳ୍ପ କେଇ ଦିନ ପଢ଼ିବାକୁ ଯାଇଥିବା ସୁହାସିନୀ ତା ପାଠପଢ଼ା ହରିହର ବନ୍ଦ କରାଇଥିବାରୁ ଆଜିର ଘଟଣା ଲାଗି ସ୍ୱାମୀକି ଦାୟୀ କରେ। ଏମିତି ବିଭିନ୍ନ ଯୁକ୍ତିତର୍କ ମଧ୍ୟରେ ସେମାନେ ଶେଷରେ ଡାକ୍ତରବାବୁଙ୍କ ଆସିବା ଯାଏଁ ବାଧ୍ୟ ହୋଇ ଅପେକ୍ଷା କରନ୍ତି। ତାପରେ ମାସେ ହବ ହେଲାଣି, ମଝିରେ ମଝିରେ ପଳେଇ ଯାଉଛି, ପୁଣି ଘଡ଼ିଏ ପରେ ଆସିଯାଉଛି। ନିଶ୍ୱାସ ନିଅ, ଜୋରେ ବୁଲି ଯାଅ।
ଭୁଲି ଯାଅ। ବାସ୍ ବାସ୍ ବାସ୍, ନିଶ୍ୱାସ ନିଅ ନିଅ। ଆଚ୍ଛା ବାସ୍, ଜ୍ୱର ହବା ଦିନରୁ କାଶ ହେଉଛି? ନାଇଁ ଆଜ୍ଞା, ପଛରେ ହେଲା, ଶୁଖିଲା କାଶ ଆଜ୍ଞା, ଭାରି କଷ୍ଟ ହଉଛି, ଛାତିଟା ପୁରା ଦରଜ ହେଇଗଲାଣି। ଔଷଧ ପତ୍ର କଣ ସବୁ ଖାଇଛ? ଆମର ସେଠିକି ଜଣେ ଡାକ୍ତରବାବୁ ଆସନ୍ତି ଆଜ୍ଞା, ତାଙ୍କର ଏଠି ଔଷଧ ଖାଇଛନ୍ତି, ହେଲେ ସେ ଔଷଧ କିଛି କାମ ଦେଲାନି। ସେ ଡାକ୍ତରଙ୍କର ଲେଖା କାଗଜଟା ଦେଖି। ନାଇଁ ଆଜ୍ଞା, ଆମେ ଆଣିନୁ, ଘରେ ରହିଯାଇଛି। ଠିକ ଅଛି, ମୁଁ ଔଷଧ ଲେଖିଦେଉଛି, ଖାଅ, ଭଲ ହେଇଯିବ। ମୁଁ 15 ଦିନ ପାଇଁ ଔଷଧ ଲେଖୁଛି, 7 ଦିନ ଖାଇବ, ଯଦି ତା ଦେହରେ ଭଲ ନ ହୁଏ ତାହେଲେ ପୁଣି ମୋ ପାଖକୁ ଆସିବ। ଏ 1 ନମ୍ବର ଔଷଧଟା ସକାଳେ ଗୋଟାଏ, ଖରାବେଳେ ଗୋଟାଏ, ରାତିରେ ଗୋଟାଏ, 2 ନମ୍ବରଟା କେବଳ ଖରାବେଳେ ଆଉ ରାତିରେ, 3 ନମ୍ବର ଔଷଧଟା ଯଦି ଜ୍ୱର ବେଶୀ ହୁଏ ତାହେଲେ 3 ନମ୍ବର ଔଷଧଟା ଗୋଟିଏ ଖାଇବ, ବୁଝୁଛ ତ? ଆଉ ଏ 4 ନମ୍ବର ଔଷଧଟା ମୁଁ ଗୋଟେ ପାଣି ଔଷଧ ଲେଖୁଛି, ଏଥିରୁ 2 ଚାମଚ କରି ଦିନକୁ 2 ଥର ଖାଅ, ଭଲ ହେଇଯିବ। ଏ ଔଷଧ ଗୁଡ଼ାକ ଏଇଠି ନ ମିଳିପାରେ, ଯଦି ନ ମିଳିବ ତାହେଲେ ବାହାରୁ କିଣିନେବ। ଆଜ୍ଞା, ଟିକେ ଓଡ଼ିଆରେ ଲେଖିଦିଅନ୍ତେନି। ଲେଖିଦେଇଛି ଲେଖିଦେଇଛି ଲେଖିଦେଇଛି, ନିଅ। ଔଷଧ ଠିକ କରି ଖାଇବ, ଔଷଧ ସରିଗଲେ ପୁଣି ମୋ ପାଖକୁ ଆସିବ। ଆଜ୍ଞା, ଏ କ'ଣ ସବୁ ଖାଇବେ? ଶାଗ, ବାଲି, ରୁଟି, ଯାହା ପାଟିକି ଭଲ ଲାଗିବ। ଆଜ୍ଞା, ଏଇ ଔଷଧରେ ଭଲ ହେଇଯିବ ତ? ଭଲ ହେଇଯିବ, ଭଲ ହେଇଯିବ, ଭାରି କଷ୍ଟ ପାଇଲିନି, ଭଲ ହେଇଯିବ, ଭଲ ହେଇଯିବ। ଯା, ନମସ୍କାର। ଆଲୋ ଗୀତା, ଆଲୋ, ଏଠି ଏକୁଟିଆ କାଇଁ ଶୋଇଛୁ? ଆମ ଘର ଆଡେ ଯିବା, ତୁ ବୋଉ ଆସିଲେ ନେଇ ଆସିବ। ମାଉସୀ, ତମେ ଖାଇଲା ବେଳେ କହୁଥିଲ କି ମୋ ବୋଉ ସାଙ୍ଗେ ସାଙ୍ଗେ ଫେରି ଆସିବ, ଆସିକି ଏତେ ବେଳ ହେଲାଣି ମୋ ବୋଉ ଏପର୍ଯ୍ୟନ୍ତ କାହିଁକି ଆସିନି? ତମେ ସତକୁ ମାଉସୀ ମୋ ବୋଉ କୁଆଡେ ଯାଇଛି? ହେଲେ ମୁଁ ମିଛ କାହିଁ କହିବି, ତୋ ବୋଉ ଗଲାବେଳେ ତତେ କହୁନଥିଲା ମୁଁ ଡାକ୍ତର ପାଖକୁ ଯାଉଛି ବୋଲି? ତମେ ସମସ୍ତେ ମୋତେ ମିଛ କହୁଛ, ବୋଉ ଆଉ କୁଆଡେ ଯାଇଛି, ଆସିକି ଏତେ ବଡ ହେଲାଣି ମୁଁ କାହିଁକି ଏପର୍ଯ୍ୟନ୍ତ ଫେରିନି, ମୁଁ କାହା ପାଖରେ ରହିବି? କାନ୍ଦନା, ମୋ ସୁନା ଝିଅଟା ପରା, ସେମାନେ ଯେମିତି ହେଲେ ଫେରିବେ, ଜମା କାନ୍ଦନା କାନ୍ଦନି କାନ୍ଦୁଛି କାହିଁକି? ତ କଣ ହେଲା ମା, ତୁ କାହିଁ କାନ୍ଦୁଛୁ? ହରି ଆଉ ସୁନି ପରା ଏପର୍ଯ୍ୟନ୍ତ ଆସି ନାହାନ୍ତି, ଏ ଯାଏ ସେ ଦୁଇ ଜଣ ଫେରି ନାହାନ୍ତି। ବେମାରିଆ ମଣିଷଟାକୁ ନେଇ ମାଇ ପିଟା ଏକା ଯାଇଛି, ସେମାନେ ଯଦି ତାକୁ ଡାକ୍ତରଖାନାରେ ରଖିଦେଇଥିବେ। ହେ ମା, ଆରେ ତୁ କାନ୍ଦୁଛୁ କାହିଁକି? ଦେଖ, ତୁ ଜମା କାନ୍ଦନି, କାଲି ସକାଳେ ତୋ ବାହା ବୋଉ ଯୋଉଠି ଥିବେ ମୁଁ ସେଇଠି ନେଇ ତତେ ପହଞ୍ଚେଇଦେବି, କାନ୍ଦନା କାନ୍ଦ ମା। ହେଇଟି ହେଇଟି, ସେମାନେ ଆସିଲେଣି ମ। ହ୍ୟାଲୋ, ସକାଳ ପରେ ଛୁଆଟାକୁ ଛାଡ଼ି ଦେଇ ଯାଇଛ ଯେ, ସେ କାନ୍ଦି କାନ୍ଦିକିରି ଅଧାମୁଣା ହେଲାଣି, କ'ଣ କରିବୁ ବାପା, ଟିକେ ଡେରି ହେଇଗଲା। ହାଇରେ, ଏତେ ଡେରି କାହିଁକି ହେଲା? ଡାକ୍ତର ବାବୁଟା ପରା ସକାଳ ବେଳା ଆଇଲାନି, ଉପରବେଳା ଆସିବ ଶୁଣି ଆମେ ଟିକେ ଅପେକ୍ଷା କଲୁ। ହଁ ବା, ଡେରି ଠେଇ କ'ଣ ଅଛି? ଆଚ୍ଛା, ତୁ କହିଲୁ ଡାକ୍ତର ବାବୁ ତତେ କ'ଣ କହିଲେ? ଶୀଘ୍ର ଭଲ ହେଇଯିବୁ ଟି? ଭଲ ହେଇଯିବି ବୋଲି ତ ସେ କହିଛନ୍ତି, 15 ଦିନ ପାଇଁ ଔଷଧ ଦେଲେ, ଖାଇକି ଦେଖେ। ହଁ, ବଡ଼ ଡାକ୍ତର ବାବୁ ଯେତେବେଳେ ଔଷଧ ଦେଇଛନ୍ତି ଦେଖିବୁ, ତାଙ୍କ ଔଷଧ ନିଶ୍ଚୟ ଧରିବ। ଏଇ ପାଣି ଟୋପେ ଦେଲୁ, ମୋ ତଣ୍ଟିଟା ଶୁଖିଯାଉଛି।
मु जाउची रे हरि पछे केते बेले आसी तू हाली आइ जाइथिबु जा टिके सोई पड़ी मु जाउची ले सुनी आउ टिके रो ना पा जीव त नाही लो से आगरे गलेनी मु जाउची खाली आसी कौन बांती कल कि ऑई उठेला बांती हेलानी सागु दाना खाई खाई पाटी डारे अरुचि हे गेलानी डाक्टर रोटी खाय कहै छथि जे काली अटाणी रोटी कर देबी खाइबो एगुडा नै गेलु ओ भल लागुनी नै जा हौ न खा ए औषध खाइ दियो घर जाए कि सोइबो औषध गुड़ा मो आगे रखिदल मुझे बटिक खाई मुझे जानवी ए तीन प्रकार बटिकार गोटे ज्वर बेसी हेले खाइब आउ गोटे दिन को तीन टाइम खाइब बाकी तो दिन को दीटा आई पानी औषध भेत आलो डाक्टर बाबू कहला बेले मु कोन सुनी आलो तू कहनु कौ दीटा औषध एने खाइबी सही कथा तो भाबू जी से दुकानी भी कहला बेले तमे सुनी थिलो टी तमर भी मने नै आलो डाक्टर बाबू कागज रे ओडिया रे लिखि छथि परा पढुनु ओडिया रे लिखले कोन हबो हो पढी पालेनि परा तू पढी पालेनि टी धन्य तते बस अगर कोन लिखाइ छी पढी परम कागज रे कोन लिखाइ छी पढी परम दीदी को पाक समय नष्ट करी काहे की पढिया को जाउतलु बे ओहो काहे तोर पाटी खर्च कहला म कई दिन एंती पढिया को जाइतलु की जा पढितलि सब भूली गलिन ना आ कोन मन अछि से बस बलटा भी पढिया कथा कहला तमे जा को पछे मु पूर्ण सिला दीदी को पाक पढिया को जेबी मु आ एत अपमान सहि परिबिनि हेलो तू पाठ पढियो पछे रे म त ओसो देलु मु खाए तले सब दुर गोटे गोटे खाइ देबी अरे ना सेमिति करनी काले किछ हे जीव ए औषध पई मनसा जी एत्ते हैरान हैला जोग देख को औषध केते बेले खाइबा किछ चिन्ह होउनी तू तोर औषध रख काली सकाळ बाबू घर बुझी आसी मते कहि तू खाइ ओगा जी सोई अरे आस्ते हरि भाई बस सारे सकाळ चली आइलो अरे तमरी पाकु आसी परा खाली संजो बले आसी पालिनि केते बले फेरलो आमे संजो पूर्वरु फेरी आसिलु एते डेरी हला सकाळ जाइथिलो टी सकाळ आमे जाइथिलु जे एटु तो ठीक बस रे गलु हल्दिया छक पाखे भूल बस रे चढ़ी गलु थोड़ा बाट गला परे बस वाला आमको ओल्ल देला आम पुणी अपेक्षा कलु एमती तो डेरी हो गला डाक्तरखाना पहुँची देख लु डाक्तर बाबू ना खाई पी आसिले आम तुम देखा करी फेरिलु कम हैरानी छु आम आगे मुझे कहीदेली तो सब आड़े कहीदेवे हरि भाई बस कुआर जीव त आगर पर बड़ बड़ अक्षर लेखा है ताए ताल तो तुम बड़ हैरान हो गलो ना मु तो से आड़ को अनैनी सुनी पड़ीबा कथा ना ता दीदी ताकू कोन पढौथले के जानी अरे तेरे भाउजंगर दोष कोन से तो आधा दिन पढिबा को जाय गलेनी से कथा छाड़ो सर सर कथा कोन की डाक्टर बाबू जो औषध दैछंती किमिति कोन खाइबी टिके बुझै दबो ए सुनी टिके से औषध पुला को आनलु काली रात्रि तमे औषध खाइ नटी आ आनथुलो काई की नाही मु सकाळ आरंभ करियो बोली रात्रि आउ खाइलिनि
अरे एथरे पर ओडिया लेखा है छी लेखा है छी जे हेले तमे पढ़ी परनो मु जानि छी तमको बुझेले भी तमे बुझी परबो नी अच्छा भौजो कोनो घरे त छोटो डब्बा थिबो आनिबो डब्बा डब्बा पुनी कोन होबो भौजो आगे डब्बा आनंतु तापर बुझी परबो नी दियो भौजो बड़ डबार जो औषध अच्छी एटा दिन को तीन थर सका गोटे खरा बेले गोटे आउ रात गोटे आउ ये छोट डबार जो औषध अच्छी एटा होची दिन को दि थर सका गोटे आउ रात गोटे आउ ये जो औषधटा अच्छी बाहर एटा अधिका ज्वर हेले खाइबो नहले नाइ आउ एटा सका दि चमच रात दि चमच कौन भाज बुझ पारल टी जी औषध खाइबे सी आगे बुझंतु आउ मु बुझिगले जदि बुझिगले तले ठीक टाइम रे औषध खाई नबो मु जाउ छी हो हरि भाई भाउज कोन रागी जंती अब रागीले से तू गला तू पाठ पढिबे को जाउथुलु बस अगर कोन लिखाई छी तू केमिति पढि पेलुनी एई कथा कहू को से मो ऊपर रागी छी तमे सिना कहू छ हेले सेतिक दिन रे कोन पाठ सिखि हुए तमे भाउजुं कहू न से पुनी पढिया को जिबे मो कहिबटी सेतरे कोन अछि तारो इच्छा हेले से जीव पाठ पढिबा को कि न जीव मते काई सेतरे पुरौ छ ए संसार चलिया पई जति की पाठ दरकार सेति की भी पढिबनी ए डब्बा चिन्ह रखी कते दिन चलिबो डाक्तर बाबू चली गले सी आसी ऊपर वाला देखिले सेइथमे टिके डेरी हे गेला ना तू परा शिक्षा केंद्र को जाउथुलु बस क्वाड को जीव तू पढ़ी पेलुनी कोठी पढ़िली मा दिन न केटा जाई छी बंद कर देली आउ तो गलिनी तोर सब काम सेमती मो पखर सिलेई सिखथुलु ताकू बंद करलु हेले पाठ सेठ दिए खर पढ़ी फांदु ताकू भी बंद करलु सिलेई गले सेतरे पैसा नाही बोली सिना मना देलिनी हेले पाठटा कोन मु मन को मन बंद करली ई परा सब बेले खाली रागिले बंद न करिया कोन करथांदी पाठ पढा बंद करी केते हैरान हेलु देखिलु टी डाक्टर देखे औषध पत्र आनिछु त हां मां सब औषध आनिछि जहां हेला हेला तू तो स्वामी को कहि पूणी से शिक्षा केंद्र को जा काहा को कहबा दरकार नै मु पूणी जेबी बोली ठीक करिछि से बस रे टिकट काटथिबा लोकटा जो बेइज्जत कला ना हमर त भूल ताको कोन कहिबो तमको सब सही आ दरकार हो जा तू कड़े आसीबुनी बोली मु घर सब ओळे दीजी तू घर कोछा पछि कर दे बासन माजी देबु जा मु तो आसीकिरी करि थांती तमे कहि ओळुथिला मा मा गाडवा घर को लुगा किछ बतु रही छी हां हां बाबूंकर पैंट शर्ट बतु रही छी अच्छा वर्तमान मु तमकु जहां सब कहिबी से सब को सिलट रे लेखिबा दरकार नै केवल मु जहां लेखु छी ताकू समस्त मिसि की मो संगे कहिबो हैला आ ख ख अख अख आ आ त त आत आत क क त त क क कटक कटक उ उई उई। वर्तमान शब्द लेखिली मु तमानों को पुणी थरे एगुडा कहिबी त
ତମେ ମାନେ ମୋ ସାଙ୍ଗେ ଆଉ ଥରେ କହିବ। ଭାଉଜ ତମେ କୁଆଡ଼େ, ମୋ ପାଖରେ କଣ କିଛି କାମ ଥିଲା? ତମ ପାଖରେ ମୋର କଣ କାମ ତମେ କଣ ଜାଣିନା? ମୁଁ ଏଠିକି ପଢ଼ିବାକୁ ଆସିଛି, ତମେ ମୋତେ ପଢ଼େଇବ ନା ଦିଦି? ମୋର ତ କାମ ହେଲା ପଢ଼େଇବା, ହେଲେ ତମେ ପଢ଼ିଲେ ହେଲା। ଆର ଥରକ ତ ଆସିଲ ଯେ, ଅଳ୍ପ ଦିନ ଆସିକି ବନ୍ଦ କରିଦେଲ, ଏଥରକ ପୁଣି କେତେ ଦିନ ପାଇଁ ଆସିଛ? ସେ ପଛ କଥା କହି ମତେ ଆଉ ଲଜ୍ଜା ଦିଅନି ଦିଦି, ଏଥରକ ପଢା ମୁଁ ମଝିରୁ ମୋଟେ ବନ୍ଦ କରିବିନି। ମଝିରେ ବନ୍ଦ ନ କରିଥିଲେ କେତେ ପାଠ ତମେ ଶିଖି ସାରନ୍ତଣି କହିଲ ଭାଉଜ? ଆଚ୍ଛା, ତମର ପୁଣି ଥରେ ପାଠ ପଢିବାକୁ ମନ ହେଲା କାହିଁକି? ସେ କଥା ମୁଁ ଏତେ ଲୋକଙ୍କ ସାମ୍ନାରେ କହିପାରିବିନି ଦିଦି, ମତେ ଲାଜ ମାଡ଼ିବ। ଆଉ ଗୋଟେ କଥା ଦିଦି, ମୁଁ ଖାଲି ଏତିକି ନୁହେଁ, ତମ ଘରକୁ ବି ପଢିବା ପାଇଁ ଯିବି। କଣ ମତେ ଟିକେ ସାହାଯ୍ୟ କରିବ ନା ଦିଦି? ସେଥିପାଇଁ ମୁଁ ରାଜି, ତମେ ଏକା କାହିଁକି? ଅନ୍ୟମାନେ ଚାହିଁଲେ ବି ମୁଁ ସମସ୍ତଙ୍କ ପାଇଁ ଅଧିକ ସମୟ ଦେଇପାରିବି। ହଉ ତମେ ବସ ଭାଉଜ, ମୁଁ ପାଠପଢା ଆରମ୍ଭ କରୁଛି। ଆବାଜ ଟାୱାର ପାୱାର, ତାୱାରେ ଭାଜି ମାଛ ଶୁକୁଆ, ହାୱାରେ ବସି ଖାଇବ ତାହା। ଲକ୍ଷ ବକ୍ଷ ଚୌକିଦାର, ଦୌଡ଼ ଯୌତୁକ, ପୌଷ ମାସ, ପୌଷ ମାସରେ ବହୁତ ଶୀତ। ତୁ ରୋଷେଇ ନ କରି ତୁ କି ପାଠ ପଢୁଛୁ? ତରକାରୀ ବସେଇଥିଲି, ଖାଲିଟାରେ କାହିଁକି ବସିବି, ବହିଟା ପଢୁଥିଲି। ହେଇଆ 6-7 ଦିନ ହେଲାଣି, ଆଛା ଔଷଧ ସରିଲାଣି, ଡାକ୍ତରଙ୍କ ପାଖକୁ ଯିବନି କି? ମୋ ଦେହ ତ ଭଲ ହେଇଗଲାଣି, ପୁଣି ଡାକ୍ତରଙ୍କ ପାଖକୁ ଯାଇ କ'ଣ କରିବି? ମୁଁ ଭାବୁଛି ଦିନେ 2 ଦିନ ଭିତରେ କାମକୁ ଚାଲିଯିବି। ନା ନା ମୋଟେ ନୁହେଁ, ଡାକ୍ତରବାବୁଙ୍କୁ ଆଉ ଥରେ ଭଲ କରି ଦେହଟା ନ ଦେଖିବା ଯାଏ ତମେ କାମକୁ ଯାଇପାରିବନି। ତୁ ତାହେଲେ କ'ଣ କହୁଛୁ? ଚାଲ କାଲି ସକାଳେ ଡାକ୍ତରବାବୁଙ୍କ ପାଖକୁ ଯିବା, ସିଏ ଯଦି କହିବେ ତାହେଲେ ତମେ କାମକୁ ଯିବ, ନହେଲେ ଏତେ ଦିନ ହେଲା ତ କାମକୁ ଯାଉନା, ଆଉ ଦିନ ଓଳିଆ ନଯିବ, କଣ ହେଇଯିବ? ତୁ ଆଉ କାହିଁକି ଯିବୁ? ମୁଁ ଭାବୁଛି ଏକା ଯାଇ ଡାକ୍ତରବାବୁଙ୍କୁ ଦେଖେଇ ଚାଲି ଆସିବି। କଣ କହିଲ, ତମେ ଏକା ଯିବ? ତମକୁ ଏକା ପଠେଇ ଦେଇ ମୁଁ ଏଠି ଘରେ ରହିକି ଦଗ୍ଧ ହେଇ ମରୁଥିବି ନା କଣ? ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଯିବି। ମୋ ଦେହ ତ ଭଲ ହେଇଗଲାଣି, ମୁଁ ଏକା କଣ ଯାଇପାରିବିନି? ଏଥର ତମ ଦେହ ପାଇଁ ନୁହେଁ ମ, ସେଦିନ ବସ୍ ସାମ୍ନା କାଚରେ ଯୋଉ ଲେଖାଟାକୁ ମୁଁ ପଢିପାରିଲିନି ତାକୁ ପଢିବା ପାଇଁ ଯାଉଛି। ହ୍ୟାଲୋ ସତ୍ୟ ତ, ମୁଁ ପୁରା ଭୁଲି ଯାଇଥିଲି। ହ୍ୟାଲୋ ସୁନି, ତୁ ପାରିବୁଟି? ତୁ ପଢିପାରିବୁଟି? ଥରେ ପରୀକ୍ଷା କରି ଦେଖ। ସେ କଥା ତ କାଲି ଅଛି, ତୁ ଦେଖିଲୁ ତରକାରୀ ହେଲା ନା ନାହିଁ, ଭାରି ଭୋକ ଲାଗିଲାଣି। ହଉ ମାଉସୀ ଘରେ ଥା, ମୁଁ ତୋ ପାଇଁ ଚକୋଲେଟ୍ ନେଇ ଆସିବି ହେଲା। ଚାଲେ ତତେ ମାଉସୀ ଘରେ ଛାଡ଼ିଦେ, ଆମେ ସେଇପଟେ ଯିବୁ। ତମର ଆଉ ଔଷଧ ଖାଇବା ଦରକାର ନାହିଁ, ତମ ଦେହ ପୁରା ଭଲ ଅଛି। ନାଇଁ କ'ଣ କିଛି ଅସୁବିଧା ହଉଛି? ଅସୁବିଧା ଆଜ୍ଞା କ'ଣ, ଭାରି ଦୁର୍ବଳ ଲାଗୁଛି। ଏବେ କାମକୁ ଯିବା ପାଇଁ ବାହାରୁଛନ୍ତି। ଆଚ୍ଛା ତମେ କି କାମ କର? ମୁଁ ଆଜ୍ଞା ଗୋଟେ ଫ୍ୟାକ୍ଟ୍ରିରେ ଦିନ ମଜୁରିଆ ଅଛି। ଆଚ୍ଛା ଆଚ୍ଛା, ତାହେଲେ ଗୋଟେ କାମ କର, ଆଉ 15 ଦିନ ବିଶ୍ରାମ ନେଇଯାଅ, ତାପରେ କାମକୁ ଯିବ। ମୁଁ ଆପଣଙ୍କ ପାଖକୁ ଆସିବି? ନା ମୋ ପାଖକୁ ଆସିବା ଦରକାର ନାହିଁ, କିନ୍ତୁ 15 ଦିନ ବିଶ୍ରାମ ନେଲା ପରେ କାମକୁ ଯିବ, ବୁଝିଲ? ଆଜ୍ଞା ଯା। ହଉ ଆମେ ତାହେଲେ ଆସୁଛୁ। ଯା ନମସ୍କାର। ନମସ୍କାର, ବସ। ତମ ନା? ନବକିଶୋର ସାହୁ। ନବକିଶୋର ସାହୁ, ବୟସ? 40 ବର୍ଷ। 40 ବର୍ଷ, ବୁଝିଲୁ ସୁନି, ଆଜି ଅନୁକୂଳତା ଠିକ ସମୟରେ ହେଇଥିଲା।
ଅନୁକୂଳ ତ ଠିକ ସମୟରେ ହେଇଥିଲେ, ହେଲେ ତମେ କେମିତି ଭୁଲ ବର୍ଷ ଯାଏ ଚଢି ଯାଇଥିଲ? ମୁଁ ସିନା ପଢିକିରି କହିଲି ବୋଲି ସତ୍ୟ ତ, ତୁ ଯଦି କହିନଥାନ୍ତୁ ମୁଁ ତ ସେଇ ଭୁଲ ବର୍ଷରେ ଚଢି ଯାଇଥିଲି। ସେଇଥିପାଇଁ ମୁଁ ପାଠ ପଢୁଛି, ମୁଁ ଅନ୍ୟ କାହା ଭଳିଆ ମୂର୍ଖ ହେଇ ରହିବାକୁ ଚାହେଁନି। ତୁ ଏତେ ଗର୍ବ କର ନାମ, ତୋରି ଜିଦିକୁ ମୁଁ ବି ପାଠ ପଢିବାକୁ ଯିବି। ଗୀତା, ଆଳୁ ଦିଟା ଆଇଲୁ? ବୋଉ ବାହାରଥରକ ଡାକ୍ତରଖାନାରୁ ଫେରିଲା ପରେ ସବୁଦିନ ରାତିରେ କୁଆଡେ ଯାଉଛି। ମୁଁ କେମିତି ଜାଣିବି ତୋ ବା କୁଆଡେ ଯାଉଛି? ହସୁଛୁ କାହିଁକି କହ, ତୁ ତୋ ବାକୁ ନିଜେ ପଚାରୁନୁ। ହଁ କହ। ହଁ।